ଆଜ୍ଞା ଯୋଉନା କିଛି ମିଳିନି ଆଜ୍ଞା ନା ଆଜ୍ଞା ଆସିନି ଯୋଉ ଗରିବ ଲୋକ କିଛି ପାଉନାହିଁ ସବୁ ବନ୍ୟକିଆ ଉପରେ ସବୁ ଖେଳ କାଳିଆ ଯୋଜନା ଏକ ବିବାଦ ଅନେକ ରବି ଫସଲ ପାଇଁ ଚାଷୀଙ୍କୁ ଆଜି ନୂଆଖାଇର ଭେଟି ଦେଇଛନ୍ତି ସରକାର ସବୁ ଖବରକାଗଜରେ ଏମିତି ବଡ଼ ବଡ଼ ବିଜ୍ଞାପନ ଦେଇ ଅଷ୍ଟମ କିସ୍ତିରେ 41 ଲକ୍ଷ ଚାଷୀଙ୍କୁ 869 କୋଟି ଟଙ୍କା ବାଣ୍ଟିଲେ ବୋଲି କହୁଛନ୍ତି ସରକାର ହେଲେ ରାଜ୍ୟର କୋଣ ଅନୁକୋଣରୁ ଚାଷୀଙ୍କ ଅଭିଯୋଗ ଏଥର କିସ୍ତି ତ ପରକଥା ପୂର୍ବ କିସ୍ତିର ଟଙ୍କା ବି ଆସିନି କାହାକୁ ପ୍ରଥମ 2 କିସ୍ତି ତ କାହା ଖାତାକୁ କାଳିଆ ଯୋଜନାରେ ଟଙ୍କାଟିଏ ବି ଆସିନି ଶୁଣନ୍ତୁ କେନ୍ଦ୍ରାପଡ଼ା ଓ ପିପିଲିର ଚାଷୀ କ'ଣ କହୁଛନ୍ତି କାଳିଆ ଯୋଜନା ପଇସା ପାଉନୁ ଯିଏ ଯାହାର ଜମି ଗଲା ସେଇ ତାର ପଇସା ପାଉଛି ନା ଆଜ୍ଞା ଆସିନି ଆମେ ଆସିନି ଆମେ ଗରିବ ଲୋକ ଖଡ଼ିକି ଖାଉଛୁ ଆଉ ମିଳୁନି ମୂଲ ଆଉ ଟୋଟାଲ ଟଙ୍କା ଆସିନି ଆମର ତ ଧାନ ଆରଥର କଟା ହେଇନି ବିଲରେ 1.5 ଏକର ବିଲ ଟୋଟାଲି ଧାନ ବି କଟା ହେଇନି ନାହିଁ ଟୋଟାଲି ନାହିଁ ନିଷ୍ଠି ଆସିଲା କିନ୍ତୁ ପାଇଲିନି ଯାହାର ଆଜ୍ଞା ସବୁ ଅଛି ଯେଉଁ ଗରିବ ଲୋକ କିଛି ପାଉନାହାନ୍ତି ସବୁ ବନ୍ୟକିଆ ଉପରେ ସବୁ ଖେଳ ହେଲେ ସେଥିପାଇଁ ଫାଷ୍ଟ ପାର୍ଟ ଦେଲା ବେଳେ ଯେଉଁ ମଝିରେ ଗୋଟେ ଗୋଟେ ଛାଡ଼ିକି ତାପରେ ଦେଲା ଯୋଡ଼େ କେତେ ସେ 2 କିସ୍ତି ପାଇଛି ତାପରେ ମଝିରେ ଦେଲା ଆଉ ଆସିଲାନି ପଇସା କହିଲା ତମ ନାଁ କଟିଲା ସିଆଡ଼ୁ ଏବେ ଦେଖିବା କାଳିଆ ଯୋଜନାକୁ ନେଇ ଅତୀତରେ କ'ଣ କ'ଣ ବିବାଦ ହୋଇଛି ସରକାର ଯୋଜନା ବିଷୟରେ ଘୋଷଣା କରିବା ପୂର୍ବରୁ ପ୍ରେସ୍ ବିଜ୍ଞପ୍ତି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଯୋଗୁଁ ତତ୍କାଳୀନ ସମବାୟ ସଚିବ ରଞ୍ଜନା ଚୋପ୍ରାଙ୍କୁ ବିଭାଗରୁ ବିଦା ହେବାକୁ ପଡ଼ିଲା ଯୋଜନା ପାଇଁ ଟଙ୍କା ନଥିବାରୁ ଜରୁରୀକାଳୀନ ପାଣ୍ଠିରୁ 1244 କୋଟି ଟଙ୍କା ଉଠାଇଲେ ସରକାର ବାହାରେ ବୁଲିଲା କାଳିଆ ଫର୍ମ 50 ଟଙ୍କା ନେଇ ଚାଷୀଙ୍କୁ ବିକିଲେ ଦଲାଲ ଚାଷୀଙ୍କ ବଦଳରେ କାଳିଆ ଯୋଜନା ହିତାଧିକାରୀଙ୍କ ନାଁରେ ଯୋଡ଼ି ହେଲା ଅନେକ ନେତା ମନ୍ତ୍ରୀ ତଥା ବ୍ୟୁରୋକ୍ରାଟଙ୍କ ନାଁ ପୋଲିସ ଅଧିକାରୀମାନେ କାଳିଆ ଯୋଜନାର ପୋଷ୍ଟର ମାରିବା ଭିଡ଼ିଓ ଭାଇରାଲ ହେଲା କାଳିଆ ଯୋଜନାରେ ପାଖାପାଖି 3,41,000 ଅଯୋଗ୍ୟ ହିତାଧିକାରୀ ଥିବା ସ୍ୱୀକାର କଲେ ସରକାର ନିର୍ବାଚନ ସରିବାର ଠିକ 6 ମାସ ପରେ ସରକାରଙ୍କୁ ଏହି ଯୋଜନା ଚଳାଇବା ପାଇଁ ଟଙ୍କାର ଅଭାବ ପଡ଼ିବାରୁ ହଠାତ୍ 5,000ରୁ 2,000କୁ କମିଲା କିସ୍ତି ଟଙ୍କା ଆଣ୍ଡ ଲେଟ୍ ଦି ଯୋଜନାସ୍ ବି ମର୍ଜଡ୍ ସୋ ଦ୍ୟାଟ୍ ୱି କ୍ୟାନ୍ ଶେୟାର ସେଣ୍ଟର ଆଣ୍ଡ ଷ୍ଟେଟ୍ ୱି କ୍ୟାନ୍ ଶେୟାର ଦି ମନିଟରୀ ବର୍ଡନ୍ ଆଣ୍ଡ ଦେୟାର୍ ବି ମୋର୍ ଇନ୍ଫ୍ଲୋ ଟୁ ଦି କିସାନ୍ସ ସେଫ୍ଟି କରୋନା କାଳରେ କାଳିଆ ହିତାଧିକାରୀଙ୍କ ପାଖରୁ ଟଙ୍କା ଫେରାଇବାକୁ ନୋଟିସ୍ ସାର୍ ଲେଖା ହେଇଛି ଯେ ଆପଣଙ୍କ ଆଧାର କାର୍ଡ଼ ତେଣୁ ଏତିକି ଆଧାର କାର୍ଡ଼ ତେଣୁ ଆପଣ ରିଟର୍ନ କରନ୍ତି କରୋନା ସମୟରେ ଆଜ୍ଞା ମୁଁ କେଉଁଠୁ ପଇସା ଆଣି 5,000 ଟଙ୍କା ଫେରି ରିଟର୍ନ କରିବି ଆଜ୍ଞା ଯେଉଁ ଦିନଠୁ କାଳିଆ ଟଙ୍କା ଘୋଷଣା କରିଛନ୍ତି ପ୍ରତି ତାଙ୍କର ଯେଉଁ ଇଏରେ ସବୁ ଦେଇଛନ୍ତି କି ଯେଉଁ କହୁଛନ୍ତି ଯେଉଁ 50 ଲକ୍ଷ ଲୋକଙ୍କୁ ଦେଉଛୁ ବୋଲି ସେ କେବେ ନୁହେଁ ଦେଉନାହାନ୍ତି ଏବଂ ସେଥିରେ ବହୁ ଅଯୋଗ୍ୟ ଲୋକକୁ ସେଥିରେ ସାମିଲ କରାଯାଇଛି ଯୋଗ୍ୟ ଲୋକ ପାଉନାହାନ୍ତି ଯୋଜନା ଉପରେ ତ ତାଙ୍କର ଯୋଜନା ଚାଲିଥାଏ ନୂଆଖାଇ ଭେଟି ଦେଇଛନ୍ତି ଓଡ଼ିଶାବାସୀ ଆମେ ପଶ୍ଚିମ ଓଡ଼ିଶାବାସୀ ବହୁତ ଖୁସି ଆମେ ସବୁ କିନ୍ତୁ ସେଇଟା ପ୍ରପର୍ଲି ମିଳୁଛି କି ସରକାର ଯଦି ଦେଉଛନ୍ତି ପଇସା ସେଇଟା ପ୍ରପର୍ଲି ମିଳୁଛି 2018 ଡିସେମ୍ବର 21 ତାରିଖରେ କାଳିଆ ଯୋଜନାର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ 25 ଡିସେମ୍ବର ଏହାର ଶୁଭାରମ୍ଭ ପାଇଁ ପୁରୀରେ ହୋଇଥିଲା ବଡ଼ ଆୟୋଜନ ଏଥିରେ ମୋଟ 75 ଲକ୍ଷ ଚାଷୀଙ୍କୁ ସହାୟତା ମିଳିବ ବୋଲି କହିଥିଲେ ସରକାର ତେବେ ସଂଖ୍ୟାକୁ ନେଇ ପରେ ବିବାଦ ହେଲା ଏବେ 41 ଲକ୍ଷ ଚାଷୀ ଓ 80,000 ଭୂମିହୀନଙ୍କୁ କାଳିଆ ଯୋଜନାରେ ସହାୟତା ମିଳୁଛି ଏବେ ବିଜେଡ଼ିର 2019 ନିର୍ବାଚନୀ ଇସ୍ତାହାରକୁ ଦେଖନ୍ତୁ ବିଜେଡ଼ି ସରକାରକୁ ଆସିଲେ କାଳିଆ କମିଶନ ଗଠନର ପ୍ରତିଶ୍ରୁତି ଦେଇଥିଲା ଦଳ ସରକାରକୁ ଆସିବାର 3 ବର୍ଷ ପରେ ବି କାଳିଆ କମିଶନ ଗଠନ ହୋଇପାରିଲା ନାହିଁ ବରଂ ସମୟ ଗଢ଼ିବା ସହ ଗୋଟିଏ ପରେ ଗୋଟିଏ କଳଙ୍କର ଫର୍ଦ୍ଦ ଯୋଡ଼ି ହେଲା କାଳିଆ ଦେହରେ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା ପିପିଲିରୁ ଦୁର୍ଗାମାତା ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍